नमस्कार प्राइम डिबेट को स्वागत करुछि मु अविनाश षडंगी जणे झियो भी निज सहित दुष्कर्म होईछि बोली अभिजोग भी आनी पारे ए कथा मु दुखर सहित कहूछि आ खबर सहित कहबा को बाध्य होछि एथि पई जेते बेले आज एचआरपीसी रो एडीजी जहां कहिछंती जे दुष्कर्म होइनी कुंदली पीड़िता सहित एवं मेडिकल रिपोर्ट मध्ये एक कथा कहूछि तो एथि प्रश्न उठुछि जे जो अभिजुक्त थिले एवं जो माने एथिरे अभिजुक्त अछंती समानों को जदियो पुलिस एपर्यंत खोजी पाउनी बा खोजा चेष्टा कराऊनी जहाँ चाप पड़ुछि बोली मध्य पीड़िता माँ अभिजोग करुछंती तबे कोभली परिस्थिति रे जे पुलिस कहुछि दुष्कर्म होइनी किंतु पीड़िता कहुछंती जे तांको सहित दुष्कर्म होइछि एवं 10 तारीख रो से दिन रो वीडियो देखिले एवं पीड़िता जो भली भाव में चित्कार करुथिले जे तांको सहित दुष्कर्म होइछि बोली से अभिजोग आनिछंती एवं तापरे एसओजी जवान को एथिरे दायी करा जायछि बा जवान मानुको दायी करा जायथिला एवं एथिपई जवान मानुको ना नैथिले सेतबेले पीड़िता जनक किंतु वर्तमान परिस्थिति रे कहा जाउछि जे जवान कर संपृक्ति तो नाही किंतु तांको सहित दुष्कर्म होइनी तो यहा निहाती दुखदायक कथा बोली कहा जाय पारे एवं यहा कुनी राजनीति मध्य सरगरम रहिछि एवं अनेक गुरुत्वपूर्ण प्रसंग मध्य सामना को आसुछि जे प्रकृति रे कोन होइछि सेई पीड़िता सहित जदि दुष्कर्म होइनी ताहाले कोन होइछि पीड़िता मिछ कहउछन्ति कि एमिति अनेक गुरुत्वपूर्ण प्रसंग सामना को आसुछि गुरुत्वपूर्ण प्रश्न मध्य सामना को आसुछि ए प्रसंग रे वितर्क रखिछु आमे कुंदुली कलंकर एपाक सपाक तबे प्रसंग रे वितर्क पई अंश तो अछंती सूर्यमणि त्रिपाठी पूर्वतन पुलिस अधिकारी अंश तो सुभाष सिंह अछंती बीजेडी नेता अंश तो उमाकांत पटनायक मध्य अछंती बीजेपी नेता वितर्क को तो जीवा किंतु ता पूर्वरु गुरुत्वपूर्ण प्रश्न उपरे नजर पकेबा जहां अत्यंत गुरुत्व बहन करुची जे 4 सप्ताह पर मूल अभिजोग किबली भाव रे मिछ होला ए प्रश्न सामना को आसुची प्राथमिक प्रमाण बिना दुष्कर्म मामला रुजु होइतिला केमिति ए कथा मध्य सामना को आसुची प्रथमे पुलिस परे क्राइम ब्रांच ए तदंत को एत गुरुत्व सह कहीं नहीं जदि प्राथमिक प्रमाण से भाव में नाला डाक्तरी माइना रिपोर्ट आसवे एत कहीं विलंब हो सन्देह सृष्टि करूना कि बर्दी को सुरक्षा देवा पाप प्रयास करेतु जवान को ना नहीं पीड़िता जनक जवान मान अभुक्त दर्शाई जदि पुलिस सत ताल पीड़िता जनक मीछ कहते कि एक सामना को आसूँ नुहे कि एवं दुष्कर्म संपर्क में पीड़िता अभोग कौन कहानी कि एक सामना को आसूरी बयान बदल पुलिस चाप पकेबा अभिजोग कौन मिछ कि एक कथा मध्य सामना को आसुची एचआरपीसी एडीजी को खुलासा एवं तदंत को क्यों मोड़ दबो एवं तदंत को बाटे जीव एक कथा मध्य गुरुत्व बहन करुची एवं तदंतरे एबे किछि बाकी रही जाइछि ना एठी पड़ीबा पूर्णच्छेद ए पूरा तमाम कथा सामना को आसुची प्रसंग रे वितर्क को जीवा वितर्क प्रथम आसबि सुक्त सूर्यमणि त्रिपाठी निकट को आसबि सुक्त त्रिपाठी आपण तो जने रिटायर्ड पुलिस ऑफिसर बोध आपण तो किंतु चापरे नथिबे किंतु कोन प्रकृति रे दुष्कर्म हेनी जहां एडीजी कहउछंती ताले पीड़िता एठी मिछ कहउछंती ना एडीजी किछि कहउनांती मेडिकल रिपोर्ट कहउछि मेडिकल रिपोर्ट कहउछि मेडिकल रिपोर्ट होउछि गोटे एक्सपर्ट्स ओपिनियन जो जहां कहउती से होउछि साइंटिफिक इन्वेस्टिगेशन रो गोटे अंश गोटे दुष्कर्म मकदमा थाना रे आगत हेले पुलिस कर्मचारी माने प्रथमे जो महिला टी दुष्कर्म रो अभिजोग करंती तांकर डाक्टर माइना करबा के एतला करंती तापर तांकर डाक्टर माइना पई ताकु डाक्टरखाना को पठांती एथेरे भी ठीक सेमिति हेथिबो एवं जेहेतु ए पीड़िताटी जड़े नाबालिका थिले एवं जड़े दलित संप्रदायर लोक थिले एवं से उपांत अंचल रे बसवास करथुले ए जोठी मायो अधिसूत अंचल से अंचल रे सेइति पई ए मकदमा को जेतबेले सेतबेले ए मकदमा घटला बेले राज्य सारा हुलुस्तुल होइचै हेइतिला तेणु से मकदमा रे तदंत जेपरी वैज्ञानिक तदंत धारा अनुसार ठीक भावे हम से समस्त प्रकार व्यवस्था करा जाइतिला स्थानीय डाक्टर चिकित्सा करिबा सहित तांको परीक्षा कले चिकित्सा कले एवं ता व्यतीत आमर ब्रह्मपुर मेडिकल कॉलेज रो जो एफएमटी प्रोफेसर एफएमटी रो फोरेंसिक एंड साइंस लैबोरेटरी रो जो प्रोफेसर जी एही प्रकार परीक्षा निरीक्षा रे जड़े सिद्धहस्त व्यक्ति तांकु सेठिकी पठा जाइथिला सीए तांकर
ଦଳ ନେଇକରି ସେଠିକି ଯାଇଥିଲେ। ଠିକ ଅଛି, ସେମାନଙ୍କ ରିପୋର୍ଟ ଦେଇଛନ୍ତି ଯେ ଦୁଷ୍କର୍ମ ହେଇନି, ତାହେଲେ ପୀଡ଼ିତା ଜଣକ ଏଠି ମିଛ କହୁଛି କି ଜଣେ ଦୁଷ୍କର୍ମ ହେବାନି ଅଭିଯୋଗ ଆଣିପାରେ ଏଭଳି ସମୟରେ, ଯେ ଭାବୁଛନ୍ତି ଯେ ଜଣେ ଜଣଙ୍କ ସହିତ ଦୁଷ୍କର୍ମ ହେଇଛି ଏଭଳି ମିଥ୍ୟା ଅଭିଯୋଗ ଜଣେ ଆଣିପାରେ? ଶୁଣନ୍ତୁ, ଇଏ ତ ଅନୁମାନର ପ୍ରଶ୍ନ ନୁହେଁ। ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଅନୁମାନ କରି ଚାଲିଥିଲେ ଦୁଷ୍କର୍ମ ହେଇଥିବ, ପୀଡ଼ିତା ଯେତେବେଳେ କହୁଛନ୍ତି ସେ ମିଛ କହୁନଥିଲେ। ଏତେ ଦିନ ପୀଡ଼ିତା କାହିଁକି ରହିଲେ ମେଡିକାଲରେ, କାହିଁକି ରହିଲେ ଏତେ ଦିନ? ହଁ, ତାଙ୍କର ହୁଏତ ଅନ୍ୟ କ'ଣ ଅସୁବିଧା ଥିବ, ସେ ଶାରୀରିକ ଭାବରେ ଅସୁସ୍ଥତା ଅନୁଭବ କରୁଥିବେ। ତାଙ୍କର ଥରେ ତ ସେ ମେଡିକାଲରୁ ଏଦିନ ରହିସାରିଲା ପରେ ଆସିଲେ, ପୁଣି ଆଉ ଥରେ ତାଙ୍କର ଦେହରେ ସେ ପୁଣି ଗଲେ। ତେଣୁ ଏ ବାରମ୍ବାର ଯିବା ଆସିବା ଭିତରେ ଡାକ୍ତର ଚିକିତ୍ସା ହେଉଛି, ସେଥିରେ କାହିଁକି ସେ ଯାଉଛନ୍ତି, କାହିଁକି ପୁଣି ଆସୁଛନ୍ତି ଡିସ୍ଚାର୍ଜ ହେଇକିରି, ସେ କଥା ମୁଁ କହିପାରିବିନି, ଡାକ୍ତର ବାବୁ କହିବେ। ଆଚ୍ଛା, କିନ୍ତୁ ଏଇ ଯେଉଁ ଯେଉଁ ତଦନ୍ତ ହେଲା, ଯେଉଁ ବୈଜ୍ଞାନିକ ରିପୋର୍ଟ ଆସିଲା, ବୈଜ୍ଞାନିକ ରିପୋର୍ଟ ଆସିବା ପାଇଁ ଟିକେ ସମୟ ସାପେକ୍ଷ ସମୟ ଦରକାର ପଡ଼େ। ସେ ସମୟରେ ଖାଲି ପୀଡ଼ିତାଙ୍କୁ ତାଙ୍କର ଶାରୀରିକ ପରୀକ୍ଷା କରାଯାଏ ନା? କ'ଣ ଦୁଷ୍କର୍ମ ଅଭିଯୋଗ ହେଇଛି ଏବଂ ଦୁଷ୍କର୍ମ ହେଇଛି କି ନାହିଁ ଜାଣିବା ପାଇଁ 4 ସପ୍ତାହ ଲାଗିଯିବ? 4 ସପ୍ତାହ ନ ଲାଗିଲେ ବି ବେଶୀ ସମୟ ଲାଗେ। ତାର କାରଣ ହେଉଛି କେବଳ ତାଙ୍କୁ ପରୀକ୍ଷା କରିଦେଲେ ହୁଏ ନା, ତାଙ୍କର ଅଙ୍ଗବସ୍ତ୍ର ପରୀକ୍ଷା କରିବାକୁ ପଡ଼େ। ସେ ସ୍ଥାନରୁ ସଂଗ୍ରହ କରାଯାଇଥିବା ଅନେକ ମାଟି ବା ବାଲି ବା ଇଏ ସବୁ ଏକୁ ପରୀକ୍ଷା କରିବାକୁ ପଡ଼େ, ଏବଂ ସେ ପରୀକ୍ଷା ଯେତେବେଳେ ମିଳିଯାଏ କିଛି ପ୍ରମାଣ। ଓକେ, ଶ୍ରୀତ ସୁଭାଷ ସିଂ, ଯେ ବର୍ଦ୍ଧିକୁ ସୁରକ୍ଷା ଦେବାକୁ ଗୋଟେ ପାପ ପ୍ରୟାସ କରାଯାଇଛି କି, ଯେ ବର୍ତ୍ତମାନ ସମୟରେ ଯେ ପୋଲିସ ଯେହେତୁ ଅଭିଯୁକ୍ତ ଥିଲା ଏବଂ ପୋଲିସ ଅଭିଯୋଗ ଆଣିଥିଲେ ପୋଲିସ ବିରୋଧରେ ପୀଡ଼ିତା ଜଣକ, ସେଇଥିପାଇଁ ମିଳିମିଶି ଏ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଗଲା ଏବଂ ସେଥିରେ ମଧ୍ୟ ସଫଳ ହୋଇଛି? ଏକରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଇଏ ହେଉଛି କୁନ୍ଦୁଲି ଏଇ ଗଣ ଦୁଷ୍କର୍ମ ବ୍ୟାପାର ଗୋଟେ ଯାହା କୁହନ୍ତି ସ୍ପର୍ଶକାତର ପ୍ରଶ୍ନ, ଗୋଟେ ନାବାଳିକା ଦଳିତ ଝିଅ ସହିତ ଏ ଘଟଣା ସମସ୍ତକୁ ବି ସ୍ତମ୍ଭୀଭୂତ କରିଥିଲା। ତା ପାଇଁ ଏକ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ସାଇଣ୍ଟିଫିକ ୱେଥିରେ ବା ବାଟରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ସେ ମଝିରେ କୌଣସି ବକ୍ତବ୍ୟ ଦେବା ସମୀଚୀନ ହେବ ନାହିଁ। ଆଜି ଦିନରେ ଏ ସମ୍ପର୍କରେ କୌଣସି ବକ୍ତବ୍ୟ କେହି ବି ରଖିବା ସମୀଚୀନ ହେବ ନାହିଁ। ଠିକ କଥା କ'ଣ, ତଦନ୍ତ ପ୍ରକ୍ରିୟା ମଧ୍ୟ ଦେଇ ଏଟା ଲୋକଲୋଚନରେ ସ୍ପଷ୍ଟୀକରଣ ହେବ। ଏ ଦେଶର ବ୍ୟବସ୍ଥା ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ଜାଣିବା ଦରକାର। ତାଙ୍କ ସହିତ ଦୁଷ୍କର୍ମ ହେଇଛି, ତାଙ୍କ ମା କହୁଛନ୍ତି ପୋଲିସ ଚାପ ପକାଉଛି ବୟାନ ବଦଳିବା ପାଇଁ, ତ ଏ କଥା ଏ ଅଭିଯୋଗ ମିଛ କି? ଏକରେ ଏ ସମ୍ପର୍କରେ କୌଣସି ବକ୍ତବ୍ୟ ଦେବା ସମୀଚୀନ ହେବ ନାହିଁ ଯେପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଚାଲିଛି। ସେ ସ୍ପଷ୍ଟ ନହେଲା ପର୍ଯ୍ୟନ୍ତ କୌଣସି ବକ୍ତବ୍ୟ ସଠିକ୍ ହେବ ନାହିଁ ବା ବକ୍ତବ୍ୟ ଦେବା ଏଟା ଠିକ୍ ହେବ ନାହିଁ, କେହି ବି ଦେବା ଠିକ୍ ହେବ ନାହିଁ ଯେପର୍ଯ୍ୟନ୍ତ ଏ ବିଧି ବ୍ୟବସ୍ଥାରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ବ୍ୟବସ୍ଥା ଆମ ଦେଶରେ ଆଭେଲେବୁଲ୍ ଅଛି, ଆମ ରାଜ୍ୟରେ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଅନ୍ୟାନ୍ୟ ବିଧି ବ୍ୟବସ୍ଥା ଅଛି, ଆକୁ ଆମେ ସମ୍ମାନର ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ସତ କ'ଣ ମିଥ୍ୟ କ'ଣ ଏଟା ସ୍ପଷ୍ଟ ତଦନ୍ତରୁ ପ୍ରକ୍ରିୟାରୁ ତ୍ୱରାନ୍ୱିତ ହୋଇଯିବ। ଏଥିରେ କୌଣସି ପ୍ରକାର ବିତର୍କ ରହିବା ଉଚିତ ନୁହେଁ। ଆପଣ ଅପେକ୍ଷା କରିବେ ଯେ କୌଣସି କିଛି ଅଘଟଣକୁ ଆପଣ ଅପେକ୍ଷା କରିବେ କି, ଯଦି ସେଭଳି କୌଣସି ଅଘଟଣ ହେଇଯାଏ ସେଥିପାଇଁ ଉତ୍ତରଦାୟିତ୍ୱ ସରକାର ନେବେ କି, ଯେ କୁନ୍ଦୁଲି ପୀଡ଼ିତାର? ଏକରେ ଅଘଟଣ ଫଟକ ସମ୍ପର୍କରେ ଆମେ କହିବାଟା ଠିକ୍ ହେବ ନାହିଁ। ମୁଁ କହିଲି ତଦନ୍ତ ପ୍ରକ୍ରିୟାର ଯେଉଁ ସାଇଣ୍ଟିଫିକ ମେଥଡ଼ରେ ତଦନ୍ତ ଚାଲିଛି, ଆଜି କ୍ରାଇମ୍ ବ୍ରାଞ୍ଚଠୁ ଆରମ୍ଭ କରି ଆମ ବିଧି ବ୍ୟବସ୍ଥାରେ ଯାହା ଯାହା ଅଛି ବ୍ୟବସ୍ଥା, ସବୁ ବ୍ୟବସ୍ଥା ଖୋଦ ନିଜେ ଡିଜିପି ସମ୍ପୃକ୍ତ ହୋଇ ତାକୁ ତଦନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଆମେ ଅପେକ୍ଷା କରିବା ତଦନ୍ତ ପ୍ରକ୍ରିୟାରେ କେତେ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ? ଡିଜି କହୁଛନ୍ତି ତଦନ୍ତ ଚାଲିଛି, ପ୍ରକୃତରେ ଅଭିଯୁକ୍ତମାନେ କ'ଣ ପାତାଳକୁ ପଳେଇଲେ ନା ଆକାଶରେ ଉଭାନ ହେଇଗଲେ ଯେ ସେମାନଙ୍କୁ ଖୋଜି ପାଉନି, ଏବଂ ଏବେ କହୁଛନ୍ତି ଯେ ଦୁଷ୍କର୍ମ ହେଇନି, ତ ପ୍ରକୃତରେ କ'ଣ ହେଇଛି? ଯଦି ଦୁଷ୍କର୍ମ ହେଇନି ତାହେଲେ କେଉଁ କଥାକୁ ତଦନ୍ତ କରିବେ ବର୍ତ୍ତମାନ ପୋଲିସ? ଦେଖନ୍ତୁ, ଯେଉଁଭଳି ଭାବେ ସରକାରୀ ଦଳ ଏବଂ ସରକାର ଉଭୟ ସମ୍ବେଦନଶୀଳ ବିଷୟ କହୁଛନ୍ତି, କିନ୍ତୁ ମୋତେ ତ ଲାଗୁନାହିଁ ଯେଉଁଭଳି ଭାବେ ଏକ୍ସପେଡାଇଟ୍ ହେବା କଥା, ଯେଉଁଭଳି ଭାବେ ଆକୁ ସେହିଭଳି ଦେଖିବା କଥା କୁହାଯାଉନାହିଁ। ତଦନ୍ତ ପ୍ରକ୍ରିୟା ବା ଏ ଯେଉଁ ପ୍ରୋସେସ୍କୁ ଏଭଳି କନଫ୍ୟୁଜନ୍ କରି ରଖାହେଇଛି, ପୋଲିସ କେତେବେଳେ ଗୋଟେ କଥା କହିଲାଣି, ଆଉ ସେତେବେଳେ ଶାସକ ଦଳର SCCL ବିଷ୍ଣୁ ଦାସ ଯାଇକି ସେ ଗୋଟେ କଥା କହିଲେଣି, ଆଉ ତଦନ୍ତ ପ୍ରକ୍ରିୟାର ଯେଉଁଭଳି କଚ୍ଛପ ଗତିରେ ଚାଲିଛି
ଇଏ ଓଭରଅଲ୍ ଦେଖିବାକୁ ଗଲେ ଯେଉଁଭଳି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବା ଯେଉଁଭଳି ଆମର ଗୃହ ବିଭାଗର ସମ୍ବେଦନଶୀଳ ମ୍ୟାଟରରେ ତତ୍ପରତା ହେବା କଥା ଆଦୌ ହେଉନାହିଁ ଏବଂ ଏକ ପ୍ରକାର କନଫ୍ୟୁଜନର ବାତାବରଣ ହେଉଛି। ଏପର୍ଯ୍ୟନ୍ତ ସରକାର କହିପାରୁନାହାନ୍ତି ଯେ ଆକ୍ଚୁଆଲି କ'ଣ ହେଇଛି, ହେଇଛି ନା ହେଇନି, ଯଦି ହେଇନଥିଲା ମେଡିକାଲରେ କାହିଁ ଥିଲେ, ଏବଂ ଯଦି ଥିଲେ ମେଡିକାଲ ରିପୋର୍ଟ ଆସିବାକୁ କେତେ ଦିନ ଲାଗିବ, ଏବଂ ଟୋଟାଲ ଯେତେବେଳେ ହୋହାଲ୍ଲା ହେଇସାରିଲା ବେଳକୁ କୁହାଯାଉଛି କିଛି ହେଇନି। କିନ୍ତୁ ସୁତୁ ଉମାକାନ୍ତ ପଟ୍ଟନାୟକ, ଯେ ପ୍ରକୃତରେ ବିରୋଧୀ ଟିକେ ଅଧିକ ଉତ୍ସାହିତ ହେଇଯାଉଛନ୍ତି କି ଯେହେତୁ ପ୍ରସଙ୍ଗ ମିଳିଛି ରାଜନୀତି କରିବା ପାଇଁ, ସେଥିପାଇଁ ଟିକେ ପ୍ରି ମ୍ୟାଚୁର ହେଉଛି କି ବିରୋଧୀ, ଯେ ଯେଉଁଥିପାଇଁ ଯେ ଏତେ ପ୍ରସଙ୍ଗକୁ ହାଇପ୍ କରାଯାଉଛି, ପ୍ରକୃତରେ ଦୁଷ୍କର୍ମ ହେଇନଥିଲା ବୋଲି ପୋଲିସ କହୁଛି ବର୍ତ୍ତମାନ ସମୟରେ, ଡାକ୍ତର କହୁଛି। ଦେଖନ୍ତୁ, ଓଡ଼ିଶାରେ ଅନେକ ଦୁଷ୍କର୍ମ ଏପର୍ଯ୍ୟନ୍ତ ହେଇଛି ଏବଂ କୋଉ ନ୍ୟାୟ କେତେ କ'ଣ ମିଳିଛି ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଯେହେତୁ ଏ ଯେଉଁ କେସ୍ରେ ପୋଲିସର ଡାଇରେକ୍ଟ ଇନଭଲ୍ଭମେଣ୍ଟ ଆକ୍ୟୁଜିସନ୍ ରହିଛି, ଏବଂ ତା ଦେହରେ ସରକାରୀ ଦଳର ଏସ୍ସିସିଏଲ୍ର ବିଷ୍ଣୁ ଦାସ ଯାଇକି ଗୋଟେ କଥା କହୁଛନ୍ତି, ଏବଂ ତାକୁ ପୁଣି କଣ୍ଟ୍ରାଡିକ୍ଟ କରାଯାଉଛି, ଆଉ ତାପରେ ମେଡିକାଲ ରିପୋର୍ଟକୁ ସେଇ ଅନୁଯାୟୀ ବାହାରୁଛି, ଏ ସମସ୍ତ ପ୍ରକ୍ରିୟା ମୋତେ ଲାଗୁଛି କେଉଁଠି ନା କେଉଁଠି ଯେଉଁଭଳି ଭାବେ ବିଷୟକୁ ନିଆଯିବା କଥା ସରକାର ନେଇନାହାନ୍ତି। ଗୃହ ବିଭାଗର ଅପାରଗତା ଆଗକୁ ଆସୁଛି, ଏବଂ ଯେଉଁଭଳି ଭାବେ ଆଗକୁ ବଢ଼ିବା କଥା, ନ୍ୟାୟ ମିଳିବା କଥା ହେଇଛି କି ହେଇନାହିଁ, ୟା ଉପରେ କାହା ପାଖରେ କିଛି ଗୋଟେ ତଥ୍ୟ ନାହିଁ, ବା କେହି କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି। ଓକେ, ସେତୁ ସୁଭାଷ ସିଂ, ଯେ ପୋଲିସ ଉପରେ ଯେହେତୁ ଅଭିଯୋଗ ଅଛି, ସେଥିପାଇଁ ବ୍ୟବସ୍ଥାକୁ ମୋଡ଼ି ମକଚି ଯେ ଆଇନକୁ ନିଜ ବାଟରେ ନେବା ପାଇଁ ଗୋଟେ ଲିପାପତି କରିବା ପାଇଁ ବ୍ୟବସ୍ଥା ଚାଲିଛି, ଏବଂ ଏଥିପାଇଁ ଗୋଟେ ପ୍ରହସନ ମଧ୍ୟ ଚାଲିଛି, ତ ଏ କଥା ଅଭିଯୋଗ ରହୁଛି ଯେ ପ୍ରକୃତରେ ପୀଡ଼ିତାଙ୍କ ମା ମଧ୍ୟ କହୁଛନ୍ତି ଯେ ତାଙ୍କ ଉପରେ ଚାପ ପଡ଼ୁଛି। ଏକରେ ମୁଁ କହିବି ଉମାକାନ୍ତ ବାବୁଙ୍କୁ, ଏ ବିଧି ବ୍ୟବସ୍ଥା ପୋଲିସ ଚାହିଁକି କୌଣସି କଥାକୁ ଦବାଇ ଦେବି ପାରିବ ନାହିଁ। ଗୋଟେ ସାଇଣ୍ଟିଫିକ୍ ମେଥଡ଼ ତଦନ୍ତ ପ୍ରକ୍ରିୟା ଚାଲିଛି, ହ୍ୟୁମାନ ରାଇଟ୍ କମିଶନ ମଧ୍ୟ ତାକୁ ନିଘା ରଖୁଛନ୍ତି, ତା ସର୍ବୋଚ୍ଚ ବ୍ୟବସ୍ଥା ମଧ୍ୟ ତା ଉପରେ ବି ଅଛି। ଆକୁ ସବୁ ଉମାକାନ୍ତ ବାବୁ ଅନୁଧ୍ୟାନ କରିବା ଦରକାର। କେହି ଚାହିଁଲେ ପୋଲିସ କେମିତି କାମ କରୁଛି ସମସ୍ତେ ଜାଣିଛନ୍ତି। ସୁଭାଷ ବାବୁ, ସୁଭାଷ ବାବୁ ଏ କଥା କାହାକୁ ଅଛପା ନାହିଁ, ଆପଣ ଓଡ଼ିଶା ପୋଲିସ ଭଳି କାମ କରୁଛି। ଆପଣ କୁହନ୍ତୁ ଆପଣ ଏ କେସ୍ରେ ଏଭଳି ଅବସ୍ଥାରେ ଅଛନ୍ତି, ମୁଁ ତ ଆପଣ ସାତ ଦିନ ଆଗରେ କେସ୍ କଥା କେନ୍ଦ୍ରାପଡ଼ାରେ କହିବି, ସରକାରୀ କଷ୍ଟଡିରେ ବ୍ୟବସ୍ଥା ଭିତରେ ମାନେ ଗୋଟେ ଝିଅକୁ ବଳାତ୍କାର କରାଯାଇଛି, ତା ପରେ ମୃତ୍ୟୁ ହେଇଛି, ଆଜି ପର୍ଯ୍ୟନ୍ତ ଏଫଆଇଆର୍। କିନ୍ତୁ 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 ସିତୁ ସୁଭାଷ ସିଂ, ସିତୁ ସୁଭାଷ ସିଂ, ମତେ ଦୁଇଟି କଥା କହନ୍ତୁ ଯେ ଦୁଷ୍କର୍ମ ଅଭିଯୁକ୍ତ କାହିଁକି ଏତେ ଉମାକାନ୍ତ ବାବୁ, କିନ୍ତୁ ସୁଭାଷ ସିଂ, ଦୁଷ୍କର୍ମ ପୀଡ଼ିତା କହୁଛନ୍ତି ତାଙ୍କ ସହିତ ଦୁଷ୍କର୍ମ ହେଇଛି, ତାଙ୍କ ମା କହୁଛନ୍ତି ଯେ ପୋଲିସ ଚାପ ପଡ଼ିଛି, ଆପଣ କାହିଁକି ଚର୍ତ୍ତ ରହୁଛନ୍ତି ଉମାକାନ୍ତ ବାବୁ, ବିଜେପି ପାର୍ଟି କି ବିଶ୍ୱାସ କରିବା, ଆପଣ ହତ୍ୟାକାରୀ ଭାବରେ ଆସିବି, ଆପଣ ହତ୍ୟାକାରୀ କି ସହଯୋଗ କରୁଛନ୍ତି, ଆପଣଙ୍କ ଉପରେ କଣ, ଯେ ପୀଡ଼ିତା କହୁଛନ୍ତି ଯେ ତାଙ୍କ ସହିତ ଦୁଷ୍କର୍ମ ହେଇଛି ବୋଲି, ଏବଂ ତାଙ୍କ ମା କହୁଛନ୍ତି ଯେ ପୋଲିସ ତାଙ୍କ ଉପରେ ଚାପ ପକାଉଛି ବୟାନ ବଦଳାଇବା ପାଇଁ, ତ ଏ କଥା କାହିଁକି, ଏ କଥା ସନ୍ଦେହକୁ ଦୃଢ଼ୀଭୂତ କରୁନି କି, ଏ କାହିଁକି ଚାପ ବ୍ୟବସ୍ଥା? ଆପଣ ଜାଣିଛନ୍ତି ହ୍ୟୁମାନ ରାଇଟ୍ କମିଶନ ଅଛି, ତା ପାଖରେ ବିଚାର ବିଭାଗ ଅଛି, କୌଣସି ତଦନ୍ତ ସାଇଣ୍ଟିଫିକ୍ ପ୍ରକ୍ରିୟାରେ ଚାଲିଛି, ଆକୁ କେହି ମଝିରୁ ବାଟବାଣ କରିବା ବ୍ୟବସ୍ଥା ନାହିଁ, ସବୁଠି ଚେକ୍ ଆଣ୍ଡ ବାଲାନ୍ସ ଅଛି। ଏଟା ସେ ଉମାକାନ୍ତ ବାବୁଙ୍କ ଭାରତୀୟ ଜନତା ପାର୍ଟି ପାଇଁ ହେଇପାରେ, କିନ୍ତୁ ରାଜ୍ୟବାସୀ ପାଇଁ ଦେଶବାସୀ ପାଇଁ ଏଟା କିଏ ସ୍ପଷ୍ଟ କ'ଣ ତଦନ୍ତ ପ୍ରକ୍ରିୟା ଆସିଲା ପରେ ଜଣାପଡ଼ିବ। ସୁକ୍ତ ତ୍ରିପାଠୀ, ସୁକ୍ତ ତ୍ରିପାଠୀ, ଆମେ ଏକ ରାମ ରାଜ୍ୟରେ ରୁହନ୍ତି ଯେ ଏଠି କୌଣସି ଅନବାଏସ୍ଡ ବାଏସ୍ଡ କଥା ନାହିଁ, ଏଠି ସବୁ ଫେୟାର ୱେରେ ଚାଲିଛି, ଏବଂ ପୋଲିସ ବି ଠିକ୍ ବାଟରେ ଚାଲିଛି, ଏବଂ କେହି ବାଟବଣା କରିପାରିବେନି, ତ ଯେଉଁ ପୀଡ଼ିତାଙ୍କର ମା ରହିଛନ୍ତି ସେ ଯେଉଁ ଅଭିଯୋଗ ଆଣୁଛନ୍ତି ମିଛ, ଦୁଷ୍କର୍ମ ପୀଡ଼ିତା ଯେଉଁ ଅଭିଯୋଗ ଆଣୁଛନ୍ତି ସେ ମିଛ, ଏ କଥାକୁ ଆମେ ପୁରା ଫାଙ୍କି ଦେବା ନା? ମୁଁ ସେ କଥା କହୁନି, ଆପଣ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ପୀଡ଼ିତାଙ୍କ ଉପରେ ପୋଲିସ ଚାପ ପକାଉଛି ବୟାନ ବଦଳାଇବାକୁ, ତାଙ୍କ ମା ଅଭିଯୋଗ କରୁଛନ୍ତି। ଆପଣ ଆପଣ ଟିକେ ଧୈର୍ଯ୍ୟର ସହିତ ମୋ ତାର ଉତ୍ତର ଶୁଣନ୍ତୁ। ମେଡିକାଲ ରିପୋର୍ଟ ଆସିବା ମାତ୍ରେ ପୋଲିସ ଜାଣିଲା ଦୁଷ୍କର୍ମ ହେଇନି, କିନ୍ତୁ ପୀଡ଼ିତା କହୁଛି ଦୁଷ୍କର୍ମ ହେଇଛି, ସେଇଥିପାଇଁ ପୋଲିସ ବାରମ୍ବାର ପୀଡ଼ିତାଙ୍କ ଉପରେ ଚାପ ପକାଉଛି, ସତ କ'ଣ କହ, ସତ ହେଉଛି ଦୁଷ୍କର୍ମ ହେଇନି, ତୁ କହୁଛୁ ଦୁଷ୍କର୍ମ ହେଇଛି, ଏ କଥା ତୁ କାହିଁକି କହୁଛୁ, ୟା ଭିତରେ କ'ଣ ସତ୍ୟ ଅଛି ସେ କଥା ତୁ ପ୍ରକାଶ କର। ଏଇଥିପାଇଁ ବାରମ୍ବାର ଅନେକ ଥର ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ମୁଁ ଦେଖିଛି ଯେ ଜଣେ ପୋଲିସ କନଷ୍ଟେବଲ ପୀଡ଼ିତାଙ୍କୁ ବାଧ୍ୟ କରୁଛି, କହୁଛନ୍ତି ସତ କହ, ସତ କହ, ସତ କହ, ସତ କହିବାର ଅର୍ଥ ପଚାରିବାର ଅର୍ଥ ନୁହେଁ
ଯେ ତୁ ବୟାନ ବଦଳା ମିଛ କହ କିନ୍ତୁ ଜଣଙ୍କ ସହିତ ଯାହା ହେଇଛି ସେଇ କଥା ମୁଁ କହୁଛି ଜଣଙ୍କ ପକ୍ଷ ଉପରେ ଯାହା ହେଇଛି ସେ କଥା ତ ବୈଜ୍ଞାନିକ ଉପାୟରେ ଯୋଉ ତଦନ୍ତ ଚାଲିଲା ସେଇଟା ମିଥ୍ୟା ବୋଲି ପ୍ରମାଣ ହେଲା କିନ୍ତୁ ଜଣେ କହିପାରିବ କି ଯେ ମୋ ସହିତ ଦୁଷ୍କର୍ମ ହେଇଛି ଦୁଷ୍କର୍ମ ବୋଲି ଗୋଟେ କଥା ଯେ ସବୁ ସାମାଜିକ ବାଧି କରିଦେଇଛନ୍ତି ଜଣେ କହିବ ମୋ ସହିତ ଦୁଷ୍କର୍ମ ହେଇଛି ବୋଲି ତାହେଲେ ନ କହିଲେ ତାର ଯୋଉ ସିମ୍ପଟମ୍ ସାଇନ୍ ଆଣ୍ଡ ସିମ୍ପଟମ୍ ମେଡିକାଲ ଏକ୍ସାମିନେସନରେ ବାହାରିଲା ନାହିଁ କାହିଁକି ତାର କିଏ ଉତ୍ତର ଦବ ସେଥିରେ ଯଦି କିଛି ତ୍ରୁଟି ରହିଯାଇଥାଏ ନା ସେଥିରେ କିଛି ତ୍ରୁଟି ହବ ସେଥିରେ ତ୍ରୁଟି ରହିବାର ସମ୍ଭାବନା ଆଦୌ ନାହିଁ କାରଣ ସେ ବାରମ୍ବାର ବିଭିନ୍ନ ସ୍ତର ବାଟ ଦେଇକିରି ସେ ତଦନ୍ତ ହୁଏ ସେଇଥିପାଇଁ ଗୋଟିଏ ମାସ ସମୟ ଲାଗିଲା ସେ ବାଳିକାର ଫିଜିକାଲ ଭେରିଫିକେସନ କରାଗଲା ତାର ୱେରିଂ ଆପେରେଲକୁ ପରୀକ୍ଷା ନିରୀକ୍ଷା କରାଗଲା ସେ ସ୍ଥାନର ପରୀକ୍ଷା ନିରୀକ୍ଷା କରାଗଲା ସବୁ କଥାକୁ ପରୀକ୍ଷା ନିରୀକ୍ଷା କରିକି ମେଳେଇକିରି ଦେଖାଗଲା ଗୋଟେ ବ୍ରେକ୍ ଯିବି କିନ୍ତୁ ସୁକ୍ତ ଉମାକାନ୍ତ ପଟ୍ଟନାୟକ ପ୍ରତିକ୍ରିୟା ନେଇକି ଯିବି ସୁକ୍ତ ପଟ୍ଟନାୟକ ଏଠି ଯାହା କିଛି ଚାଲେ ସବୁ ଫେୟାର ୱେରେ ଚାଲେ ସମସ୍ତେ ଏଠି ଅନବାଏସ୍ଡ ଏବଂ ସବୁ କିଛି ବିଧି ବ୍ୟବସ୍ଥା ସବୁ ଅନବାଏସ୍ଡ ୱେରେ ଚାଲେ କିଛି ବି ବାଏସ୍ ନାହିଁ ଏଠି ନାଇଁ ନାଇଁ ମୁଁ କୌଣସି କନକ୍ଲୁଜନକୁ ଏ ବିଷୟରେ ଯାଉନାହିଁ ଯେହେତୁ ତଦନ୍ତ କଥା ଚାଲିଛି ଆମେ ଚାହୁଁଛୁ ସତ୍ୟ କ'ଣ ଆଗକୁ ଆସୁ କିନ୍ତୁ ଏକଥା ବି କହିହେବ ନାହିଁ ଯେଉଁ କଥା ସୂର୍ଯ୍ୟଣୀ ବାବୁ କହିଛନ୍ତି ଯେ ସତ୍ୟ ଏଇଟା ସତ୍ୟକୁ କ'ଣ ଚେଞ୍ଜ କରିହେବନି ଏଠାରେ ପୋଷ୍ଟମର୍ଟମ୍ ରିପୋର୍ଟ କେମିତି ବାଷ୍ଟ ହେଉଛି ଜଣା ନାହିଁ କି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି କହିବି ମାନେ ଗତ ମାସ ବେଶୀ ଦିନ କଥା ନୁହେଁ କେନ୍ଦ୍ରାପଡ଼ାରେ କସ୍ତୁରୀ ସାମନ୍ତରାୟ ଗୋଟେ ଦଶମ ଶ୍ରେଣୀର ଛାତ୍ରୀର ସରକାରୀ ବ୍ୟବସ୍ଥା ଭିତରେ କ୍ରୀଡ଼ା ଉତ୍ସବ ହେଉଥିଲା ଏବଂ ତା ଭିତରେ ସେଠି ତାର ଗଭର୍ଣ୍ଣମେଣ୍ଟ କଷ୍ଟଡିରେ ତା ପ୍ରତି ଦୁଷ୍କର୍ମ କରାଗଲା ନେକ୍ସଟ ଡେ ତାର ଡେଥ୍ ହେଲା ଆଜି ପର୍ଯ୍ୟନ୍ତ ଏଫ୍ଆଇଆର୍ ଲଞ୍ଚ କରାଯାଉନି ଏବଂ ପୋଷ୍ଟମର୍ଟମ୍ ଯେତେବେଳେ କେନ୍ଦ୍ରାପଡ଼ା ହସ୍ପିଟାଲ ହେଲା ତାକୁ ଅଧା ପୋଷ୍ଟମର୍ଟମ୍ ହେଇଛି ସେ ଡକ୍ଟରଙ୍କର କ'ଣ ହେଲା କେଉଁ କଥା ହେଲା କଥାରେ କାହିଁକି ପୋଲିସ ଯେହେତୁ ଅଭିଯୁକ୍ତ ଅଛି ସେଇଥିପାଇଁ କି ପ୍ରଶ୍ନ ନାଇଁ ନିଶ୍ଚିତ ରୂପେ କୌଣସି ଆଙ୍ଗେଲକୁ ଆମେ ଆଭଏଡ୍ କରିପାରିବା ନାହିଁ ଆମେ ଦେଖୁଛୁ ଓଡ଼ିଶା ପୋଲିସର ଯୋଉ ନ୍ୟୁଟ୍ରାଲିଟି କ'ଣ ଓଡ଼ିଶାବାସୀ ଜାଣିଛନ୍ତି ଏଠାରେ ଅନେକ ଅନେକ ଘଟଣା ଏଭଳି ହେଇଛି ମୁଁ ଆପଣଙ୍କୁ ସଦ୍ୟ ଏକ୍ଜାମ୍ପଲ୍ ଗୋଟେ ଦେଲି ଓକେ ଛୋଟ ବ୍ରେକ୍ର ସମୟ ହୋଇଛି ଏବଂ ଓଡ଼ିଶା ପୋଲିସର ନ୍ୟୁଟ୍ରାଲିଟି ନେଇ ପ୍ରଶ୍ନ ମଧ୍ୟ କରୁଛନ୍ତି ସୁକ୍ତ ପଟ୍ଟନାୟକ ମଧ୍ୟ ଏ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଏ ପ୍ରଶ୍ନ ମଧ୍ୟ ରହୁଛି ସାମ୍ନାକୁ ଛୋଟ ବ୍ରେକ୍ ଯିବା ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି ଏବଂ ସୁକ୍ତ ସୁଭାଷ ସିଂ ମଧ୍ୟ ସମ୍ପର୍କରେ ପ୍ରତିକ୍ରିୟା ରଖିବେ ରେକରେ ସ୍ୱାଗତ ସୁକ୍ତ ସୁଭାଷ ସିଂ କଥା ହେଉଛି ଯେ ପୋଲିସ ଚାପରେ କଥା ଆସୁଛି ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ସୁକ୍ତ ଉମାକାନ୍ତ ପଟ୍ଟନାୟକ ମଧ୍ୟ ସାମ୍ନାକୁ ଆଣିଲେ ଏବଂ ଆଉ ଗୋଟେ କଥା ଆସୁଛି ଯେତେବେଳେ ଆମ ପ୍ରତିନିଧିମାନେ ଯାଇଥିଲେ ମେଡିକାଲ ଟିମ୍ର ପ୍ରତିକ୍ରିୟା ନେଇଥିଲେ ଘଟଣା ଘଟିବାର 5 ଦିନ ପର୍ଯ୍ୟନ୍ତ ସେମାନେ ପ୍ରତିକ୍ରିୟା ଦେଉଥିଲେ କିନ୍ତୁ ତାପରେ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଦେଲେ ତ ଏ କଥା କାହିଁକି ଏବଂ ଏ କଥା ଏବଂ ଏଇ ଘଟଣା ସବୁ ସନ୍ଦେହକୁ ଅଧିକ ଘନୀଭୂତ କରୁଛି କି ଯେ ପ୍ରକୃତରେ ଚାପରେ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ଏକୁ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି ଏ କଥା ସତ କି ଏକରେ ମୁଁ ଆପଣଙ୍କୁ କଥା କହିବି ଆପଣ ପ୍ରତିକ୍ରିୟା ମାଗୁଥିଲେ କାହିଁକି ସେ ପତ୍ରିକା ଦେଉଥିଲେ କାହିଁକି କୌଣସି ବିଧି ବ୍ୟବସ୍ଥାରେ ତଦନ୍ତ ଭିତରେ କୌଣସି ମତାମତ ଦେବା କାହାରି ଠିକ୍ ନୁହେଁ ନମ୍ବର ୱାନ୍ ଉମାକାନ୍ତ ବାବୁଙ୍କ ସମ୍ପର୍କରେ ଗୋଟିଏ କଥା କହିବାକୁ ଚାହେଁ ଆଜି ଗୁଜୁରାଟରେ ଡିଜିପି ରାଙ୍କିଂ ଲୋକ 5 ଜଣ ଜେଲ୍ ଭିତରେ ପଡ଼ିଛନ୍ତି ବର୍ତ୍ତମାନ ସୁଦ୍ଧା ଏନକାଉଣ୍ଟର ନାଁରେ ଅମିତ ଶାହ ମହୋଦୟ 2 ବର୍ଷ ଜେଲ୍ ଖଡ଼ା ପେଟିକି ଆସିଛନ୍ତି ସିବିଆଇ କୋର୍ଟରେ ଓଡ଼ିଶାର ନଜିର ଦେଖାଯାଉ ଗୁଜୁରାଟରେ ଯଦି ଭୁଲ ହେଲା ଆମେ ଭୁଲ କରିବା କି ଭିତରେ ପଶିଛି କୁହନ୍ତୁ ଦେଖାନ୍ତୁ ମତେ ଗୋଟେ ଏକ୍ସାମ୍ପଲ ଦେଲି ପିଲା ଜୁଡିସିଆରୀ ଧରିକି ଭିତରେ ରଖିଛି ଆପଣଙ୍କୁ ମତେ କୁହନ୍ତୁ ଓଡ଼ିଶାରେ କୋଉ ଘଟଣାରେ ପୋଲିସ ଚାହିଁବ ଯାହା କରିପାରିବ ନାହିଁ ଏ ବିଧି ବ୍ୟବସ୍ଥାରେ ବିଚାର ବିଭାଗ ଅଛି ତାପରେ ହ୍ୟୁମାନ ରାଇଟ୍ କମିଶନ ଏ ସବୁ ବ୍ୟବସ୍ଥା ଅଛି ଜିଲ୍ଲାରେ କାମ କରିପାରିବେ ନାହିଁ ପୋଲିସ କରିପାରେ ଏକଥା କହିଲେ ଆପଣଙ୍କର ଶାସକ ଦଳର ଲୋକ ଯାଇକି ନକ୍ସଲଙ୍କ ଉପରେ ଅଧିକା ଆସ୍ଥା ପ୍ରକଟ କରୁଛନ୍ତି କିନ୍ତୁ ପୋଲିସ ଉପରେ ନାହିଁ କିନ୍ତୁ ସରକାର ତ ସବୁ କିଛି କରିପାରିବେ ଏ
ଏକରେ ମୁଁ ଗୋଟିଏ ଅବିନାଶ ବାବୁ କହିଲି, ଏ ତଦନ୍ତ ପ୍ରକ୍ରିୟା ସାଇଣ୍ଟିଫିକ୍ ମେଥଡ଼ରେ ଚାଲିଛି, ତା ଉପରେ ବିଭିନ୍ନ ହ୍ୟୁମାନ ରାଇଟ୍ କମିଶନ୍ଠୁ ଆରମ୍ଭ କରି ବିଚାର ବିଭାଗ ପର୍ଯ୍ୟନ୍ତ ଅଛି, ଆକୁ କେହି ଚାହିଁକି କେଉଁଠି ରୋକାବଟ ଆଣିପାରିବ ନାହିଁ। ଧୈର୍ଯ୍ୟ ଧରି ଉମାକାନ୍ତ ବାବୁ ଟିକେ ଅପେକ୍ଷା କରନ୍ତୁ, ତଦନ୍ତ ରିପୋର୍ଟ ବାହାରିବ, ପାଣି ଦୁଧ କ୍ଷୀର ସବୁ ଅଲଗା ହେଇଯିବ। କାହିଁକି ଏତେ ବ୍ୟସ୍ତ, କାହିଁକି ଏତେ ହେଷ୍ଟି ହେଉଛେ, କାହିଁକି ଏତେ କିଛି ବାକି ରହିଗଲା ତଦନ୍ତ? ନାହିଁ, ତଦନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିବାର କିଛି କାରଣ ନାହିଁ, ତଦନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିବାର କିଛି କାରଣ ନାହିଁ। ଗୋଟେ କଥା ହେଉଛି, ଡାକ୍ତର ମେଡିକାଲ ରିପୋର୍ଟ ଆସିଲା, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ସମୟ କ୍ରମରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ଜଣାପଡ଼ିଲା ଯେ ଇଟ୍ ଇଜ୍ ନଟ୍ ଏ କେସ୍ ଅଣ୍ଡର ସେକ୍ସନ୍ 376 IPC। ଆଚ୍ଛା, କିନ୍ତୁ ଯଦି ଅନ୍ୟାନ୍ୟ ସାକ୍ଷୀ ପ୍ରମାଣ ମିଳେ, ପୀଡ଼ିତାଙ୍କୁ ଅନ୍ୟ ଭାବରେ ବଳାତ୍କାର କରାଯାଇଥିବ, ତାଙ୍କ ସହିତ 354ରେ ଯଦି ପ୍ରମାଣ ମିଳେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହୋଇପାରେ ସେ ଦୋଷୀମାନଙ୍କ ବିରୁଦ୍ଧରେ, ତେବେ ପ୍ରଥମ କଥା ହେଉଛି ପୁଲିସ ଯେଉଁ ବାରମ୍ବାର ପୀଡ଼ିତାଙ୍କୁ କହିଛି ସତ କ'ଣ କୁହନ୍ତୁ, ସିଏ ସତ କହିବା ଉଚିତ। ସେ ସତ କହିଲେ କ'ଣ ଘଟିଥିଲା ତାଙ୍କ ଉପରେ ସେ କଥା ଠିକ୍ ଠାକ୍ କହିଲେ ସେ କାହିଁକି ମିଛ କହିବ କହି ହବନି, କାରଣ ସିଏ ପ୍ରଥମ ଦିନରୁ ଯାହା କହୁଥିଲେ ଆଜି ପର୍ଯ୍ୟନ୍ତ ସେଇ କଥା କହୁଛନ୍ତି। କିନ୍ତୁ ସେ କଥାଟି ବୈଜ୍ଞାନିକ ପଦ୍ଧତିରେ ଯେଉଁ ତଦନ୍ତ ହେଲା, ସେ ତଦନ୍ତରେ ଯେଉଁ ଡାକ୍ତରମାନେ ଯାଇଥିଲେ, ଜଣେ ପ୍ରଫେସର ରାୟଙ୍କର ଲୋକ ଯାଇଥିଲେ, ଆମେ କ'ଣ ତାଙ୍କୁ ଅବିଶ୍ୱାସ କରିବା? ଘଟଣାରେ ବିଧି ରହିଛି କି ଯେ ପୀଡ଼ିତାଙ୍କୁ ମଧ୍ୟ ଲାଏ ଡିଟେକ୍ସନ୍ ଟେଷ୍ଟରେ ଆଣିବାକୁ? ପୀଡ଼ିତାଙ୍କୁ ଲାଏ ଡିଟେକ୍ସନ୍ ସେ କୋର୍ଟଙ୍କର ଉପରେ ନିର୍ଭର କରେ, ତାଙ୍କୁ ଯଦି ପୀଡ଼ିତାଙ୍କୁ ଆମେ ଯଦି ବିଶ୍ୱାସ କରିବା ନାହିଁ, ତାଙ୍କୁ ଯଦି ସନ୍ଦେହ କରିବା, ତାଙ୍କର ଯଦି ଲାଏ ଡିଟେକ୍ସନ୍ ଟେଷ୍ଟ ନେବା, ତାହେଲେ ଆଉ କେସ୍ଟା ରହିବ କେମିତି? ଆଚ୍ଛା, ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବେ ଆପଣଙ୍କର, ଯେ କ'ଣ ଦେଖୁଛନ୍ତି ଏ ତଦନ୍ତ କିଭଳି ଆଗକୁ ଯିବ? ଏଠି ପୋଲିସ ଗୋଟେ କଥା କହିସାରିଲାଣି, ପୀଡ଼ିତା ମଧ୍ୟ ତାଙ୍କ କଥାରେ ଷ୍ଟିକ୍ ରହୁଛନ୍ତି, ବାପା ମାଆ ମଧ୍ୟ ଏ କଥାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି, କ'ଣ ଦେଖୁଛନ୍ତି ଏ ଘଟଣାକୁ? ଯେଉଁଭଳି ଭାବେ ସ୍ପର୍ଶକାତର ବିଷୟ ଅଛି, ସରକାର ଆଦୌ ଏ ବିଷୟରେ ଗୁରୁତ୍ୱର ସହିତ ନେଉନାହାନ୍ତି, ଏବଂ ଯେଉଁ କନଫ୍ୟୁଜନ୍ର ମାହୋଲ କ୍ରିଏଟ୍ ହେଇଛି, ଘଟଣା କ'ଣ କ'ଣ ହେଇଛି ନ ହେଇଛି ଆକୁ ମଧ୍ୟ କୁହାଯାଉ ନାହିଁ। ଶାସକ ଦଳର ଲୋକ ଏଥିରେ ସହଯୋଗ କରିବା ପରିବର୍ତ୍ତେ ବେଆଇନ କାମ କରୁଛନ୍ତି, ଯେଉଁଭଳି କି ଯାଇକରି କହୁଛନ୍ତି ଯେ ଆକୁ ନକ୍ସଲମାନେ କରିପାରିବେ ନାହିଁ, SOG କରିଥାଇପାରେ, ତାପରେ ପୀଡ଼ିତାର ନାଁ ଡିସ୍କ୍ଲୋଜ୍ କରୁଛନ୍ତି, ଯାହାକି ଆଇନ ଅନୁଯାୟୀ ମାନେ ଠିକ୍ ନୁହେଁ। ଏ ସମସ୍ତ ପ୍ରକ୍ରିୟା କେଉଁଠି ନା କେଉଁଠି ଦେଖାଉଛି ସରକାରଙ୍କର ଅପାରଗତା, ଏବଂ ବହୁତ ହାଲକା ଭାବେ ବିଷୟକୁ ନେଉଛନ୍ତି, ଏବଂ ଯେଉଁଭଳି ଭାବେ ନେବା କଥା ସରକାର ସେମାନେ ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, ହାଲକା ଭାବେ ଆପଣ କେମିତି ନେଉଛନ୍ତି ବୋଲି କହିବେ? ଯେଉଁଭଳି ଭାବେ ଷ୍ଟେଟମେଣ୍ଟ ଆସୁଛି, ଯେଉଁଭଳି ଭାବେ ଟାଇମ୍ ଲାଗୁଛି, ମେଡିକାଲ ରିପୋର୍ଟ ଆଜି ଆସିଲା, ଏବଂ ମେଡିକାଲ ରିପୋର୍ଟରେ କୁହାଯାଉଛି କିଛି ନାହିଁ, ଏବଂ ତା ପୂର୍ବରୁ କୁହାଯାଉଥିଲା ଅଛି, କିନ୍ତୁ ଯେଉଁଭଳି ଭାବେ ହେବା କଥା ତଦନ୍ତ ହେଉନାହିଁ, ଏବଂ ଏଥିରେ ସରକାରୀ ବ୍ୟବସ୍ଥା ମଧ୍ୟ, ସରକାରୀ ଲୋକ ମଧ୍ୟ, ଜଣେ ବିଷ୍ଣୁ ଦାସଙ୍କ ଭଳି ମଧ୍ୟ ଶାସକ ଦଳର SC SEL ଲୋକ, ଯୋଜନା ବୋର୍ଡର ଉପାଧ୍ୟକ୍ଷ ମଧ୍ୟ ଯାଇକରି ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, କେଉଁଠି ନା କେଉଁଠି ଲାଗୁଛି ଆକୁ ସରକାର ଆଦୌ କହୁଛନ୍ତି ଯେ କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇବନି ଏ ଘଟଣାରେ। ପାଇବା ଦରକାର, ପୁରା ପୁରା ପାଇବା ଦରକାର, କଥାର ସତ୍ୟତା ପୁରା ଆଗକୁ ଆସିବା ଦରକାର। ଯଦି ସେ କଥାରେ ଷ୍ଟିକ୍ ରହୁଛନ୍ତି, ପୋଲିସ ଗୋଟେ କଥା କହୁଛି, କିଭଳି ଭାବିବେ ସେ ନା ପାଇବ ଯେ ମାନସିକ ସ୍ତରରେ ନୈତିକ ସ୍ତରରେ? ଏଇଟା ପୁରା ତଦନ୍ତ କରିବା ଦରକାର, ରାଜ୍ୟ ସରକାରଙ୍କ ଦାୟିତ୍ୱ, ଗୃହ ବିଭାଗର ଦାୟିତ୍ୱ। ଓକେ, ସିତୁ ସୁଭାଷ ସିଂ, ଲାଷ୍ଟ କମେଣ୍ଟ ଆପଣଙ୍କର, କ'ଣ ଆଶା ରଖିବ କୁନ୍ଦୁଲି ପୀଡ଼ିତା ଏ ଘଟଣାରେ? ମୁଁ କହିବି ପଟ୍ଟନାୟକ ବାବୁ ଟିକେ ଧୈର୍ଯ୍ୟ ଧରି ରାଜନୀତିକରଣ ନକରି ଅପେକ୍ଷା କରନ୍ତୁ। ବୈଜ୍ଞାନିକ ପଦ୍ଧତିରେ ତଦନ୍ତ ପ୍ରକ୍ରିୟା, ଯେଉଁଥିରେ ଖୋଦ DGP ଆରମ୍ଭ କରି କ୍ରାଇମବ୍ରାଞ୍ଚ, ହ୍ୟୁମାନ ରାଇଟ୍ କମିଶନ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ତଦନ୍ତ ରିପୋର୍ଟରେ ସ୍ପଷ୍ଟ ଜଣାପଡ଼ିବ ଭୁଲ କ'ଣ, ତ୍ରୁଟି କ'ଣ, ଠିକ୍ କ'ଣ, ଭୁଲ କ'ଣ। ଆମେ ଅପେକ୍ଷା ଆଟଲିଷ୍ଟ କରିବାକୁ ପଡ଼ିବ, ଏତେ ଅଧୈର୍ଯ୍ୟ ୟାକୁ ରାଜନୈତିକ ରଙ୍ଗ ରୂପ ଦେବାଟା ଠିକ୍ ହେବ। ଯେଉଁଭଳି ଭାବେ ଆପଣ ଓଡ଼ିଶାବାସୀଙ୍କୁ ଅପେକ୍ଷା କରାଉଛନ୍ତି ସବୁ କେସ୍ରେ, କରପ୍ସନ୍ କେସ୍ ହଉ, ଏଇଭଳି ଭାବେ ସେକ୍ସୁଆଲ ହାରାସମେଣ୍ଟ ବା ରେପ୍ ମର୍ଡର କେସ୍ ହଉ, ସେଇଭଳି ଅପେକ୍ଷା କଲେ ଓଡ଼ିଶାବାସୀ ଭୁଲି ଯିବେ, ଯୋଉଟା କି ଆପଣ ମାନେ ଚାହୁଁଛନ୍ତି। ଆପଣ ଏଟା ରାଜନୀତି କରିବାକୁ ହେଲେ ମଞ୍ଚ ଦେଖନ୍ତୁ, ଏ ମଞ୍ଚରେ ନୁହଁ, ଆପଣ ରାଜନୈତିକ ମଞ୍ଚରେ ବକ୍ତବ୍ୟ ଦିଅନ୍ତୁ। ଧନ୍ୟବାଦ ଦେବାକୁ ଚାହିଁବେ, ତଦନ୍ତ ପ୍ରକ୍ରିୟା ଅଛି।
ସିପ୍ତ ସୁଭାଷ ସିଂ, ଆପଣଙ୍କ କଥାକୁ ମଧ୍ୟ ଆମେ ସମ୍ମାନ ଦେଉଛୁ ଯେ ଅପେକ୍ଷା ରଖୁଛୁ ଯେ ପ୍ରକୃତରେ କୁନ୍ଦୁଲି ପୀଡ଼ିତା ନାଁ ପାଉଛି କି ନାହିଁ। ଯେତେବେଳେ ସେ ଅଭିଯୋଗ ଆଣୁଛି ପୋଲିସଙ୍କ ନିକଟରେ, ଯବାନଙ୍କ ପାଇଁ ଅଭିଯୋଗ ଆଣୁଛି, ତ କିନ୍ତୁ ତା କଥା ରହୁନି। ଯେତେବେଳେ ପରବର୍ତ୍ତୀ ସମୟରେ ରିପୋର୍ଟ ଆଉ ଏକ ଘଟଣା ଆସୁଛି ଯେ ପ୍ରକୃତରେ ସେ ନାଁ ପାଉଛି କି, ଯଦି ତା ସହିତ ସତରେ ଦୁଷ୍କର୍ମ ହୋଇଛି, ଏ କଥା କାହିଁକି ବାହାରିଲାନି, କିଏ କହୁଛି ସତ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପୋଲିସ ତଦନ୍ତ ଆଗକୁ କିଭଳି ଭାବରେ ଗତି କରୁଛି ଏବଂ କେଉଁ ଦିଗରେ କେଉଁ ମୋଡ଼ରେ ପହଞ୍ଚାଉଛି ପୋଲିସ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁକ୍ତ ତ୍ରିପାଠୀ, ସୁକ୍ତ ସୁଭାଷ ସିଂ ଏବଂ ଆମ ସହିତ ସୁକ୍ତ ଉମାକାନ୍ତ ପଟ୍ଟନାୟକ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟଧାରା ଉପରେ ନଜର ରହିବ ଏବଂ ଆଗାମୀ ସମୟରେ କ'ଣ ହେଉଛି, ଯେଉଁ ବୈଜ୍ଞାନିକ ପଦ୍ଧତିର କଥା କୁହାଯାଉଛି, ବିଧି ବ୍ୟବସ୍ଥାର କଥା କୁହାଯାଉଛି, ଏ ବିଧି ବ୍ୟବସ୍ଥାରେ ଗୋଟିଏ ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଉଛି ଏବଂ ତା ପରିବାର ଯେଉଁ ଅଭିଯୋଗ ଆଣୁଛି ଯେ ପୋଲିସ ଚାପ ପକାଉଛି, ପ୍ରକୃତରେ ପୋଲିସ ଚାପ ପକାଉଛି ନା ବୟାନ ବଦଳିବା ପାଇଁ କହୁଛି ନା କ'ଣ କହୁଛି, ପ୍ରକୃତରେ ଆଗାମୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍ କୁ ଏଇଠି ରଖିବା। ନମସ୍କାର।